ଚାଲ सियाड़े गले चढ़े देखा जी कंटा पड़ी कंटा जल कंटा
ଗଲା ସେ ଆଉ ଗୁଡି ସେଇଠି ସେଇଠି ଏଇଠି ଏଇଠି ଅଛି। କେତେ ବଡ ଏଇଠି ଏଇଠି ଏରା ଦେଖାଯାଉନି। ଏଠି ଏପଟେ ଗୋଟେ ଏପଟେ ଗୋଟେ ଏଠି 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 ଗୋଟେ ଏଠି ଗୋଟେ ଦେଖ ସେଇଠି ଯାଉଛି ଏଇଟା ହେଲା ଏଇଠି ଏଇଠି କ୍ୟାମେରାରେ ରେକର୍ଡ ହେଇଛି। ଏଇଠି ଏଇଠି ଦେଖ ଏଇଠି ଏଇଠି କେତେ ଗୋଟେ ଆସିନାହାନ୍ତି ଆମ ପାଖକୁ ଟିକେ। ଆରେ ଏଇ ମାଳରେ ସବୁ ତ କରୁଛନ୍ତି ନବା ଖାଲି ସିଆଡେ ସାର୍ଟିଫିକେଟ ହଉଛି ଏଇଠି ଏଇଠି ଦିଟା ଅଛି କାଇଁ ଏଇଠି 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 ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ଇନ୍ସୁରାନ୍ସ ଯେମିତି ଲାଗେ ସେଇଠୁ